ପତଳା ସେତେବେଳେ ଆହୁରି ଛୁଆ ଥିଲେ ମୁଁ କହିଲେ ଛୋଟ ଛୁଆଟା କିଏ ମାନେ ମାନେ ଜେନେରାଲ ଏମିତି ହଁ କହିକିନା ପଳେଇଥିଲି। ତ ତାପରେ ଆମର କଥାବାର୍ତ୍ତା କେବେ ହେଇନଥିଲା। ତାପରେ ମୋ ଫିଲ୍ମ ଯେତେବେଳେ ରିଲିଜ ହେଲା ତାଙ୍କ ପାଖରେ ମୋର ଘରର ପୁରୁଣା ନମ୍ବରଟା ଥିଲା। ଆମ ଘର ନମ୍ବରଟା ସେମିତିଆ ଏପର୍ଯ୍ୟନ୍ତ ବି ସେୟା ଅଛି। ତ ସିଏ ସେତେବେଳେ କଲ୍ କଲେ, କଲ୍ କରିକି ମୋ ସହିତ ପୁଣି ଆମେ ମାନେ କଥା ଆରମ୍ଭ କଲୁ। କଥା ହେଲାର ବୋଧେ 6 ମାସ ପର୍ଯ୍ୟନ୍ତ ଆମେ କାହାକୁ କେହି ନାଇଁ ଷ୍ଟ୍ରେଟ ନମ୍ବର ଲାଗିଥିଲା। ତାପରେ ମୋର ପୁରୁଣା ନମ୍ବରଟା ଥିଲା, ସିଏ ସେଥିରେ କଲ୍ କରିଥିଲେ ଆଣ୍ଡ ଆମର 6 ମାସ 7 ମାସ ପର୍ଯ୍ୟନ୍ତ ଦେଖା ହେଇନଥିଲା। ଆଣ୍ଡ ଦେଖା ହେଲା ତାର ମାସେ ପରେ ଆମର ଘର ଭିତରେ କଥାବାର୍ତ୍ତା ହେଲା ଆଣ୍ଡ ଏନଗେଜମେଣ୍ଟ ହେଇକି ବୋଧେ ସେପ୍ଟେମ୍ବରରେ ଆମର ଦେଖା ହେଲା। ଅକ୍ଟୋବର ବେଳକୁ ଆମର ଏନଗେଜମେଣ୍ଟ ହେଲା ଆଣ୍ଡ ଡିସେମ୍ବର ବେଳକୁ ବାହାଘର ହେଇଗଲା। ଆଚ୍ଛା, ଆପଣଙ୍କ ଲଭ୍ ଷ୍ଟୋରିଟା କୋଉ ଫିଲ୍ମର ଷ୍ଟୋରି ଠାରୁ କମ୍ ନାହିଁ? ଆପଣ ତ ଏବେ ଅଲରେଡି ଆକ୍ଟରରୁ ଟର୍ନ ଡିରେକ୍ଟର ହେଇସାରିଲେଣି, ତାହେଲେ ଇଚ୍ଛା ଅଛି କି ଆପଣଙ୍କ ନିଜର ଲାଇଫର ଲଭ୍ ଷ୍ଟୋରିକୁ ନେଇ ଗୋଟେ ଫିଲ୍ମ ବନେଇବାକୁ? ମାନେ ବହୁତ ମାନେ ଭଲ ଲାଗିବ, ଦର୍ଶକ ମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଯେ କାରଣ କେହି ଭାବିନଥିଲେ ରାୟଗଡ଼ାର ସିଏ ରହିଲା ବୋଲା ଆଣ୍ଡ ମୋର ତାଙ୍କ ସହିତ କେବେ ଦେଖା ବି ହେଇନଥିଲା। ମାନେ ଯାହା ଦେଖା ହେଇଥିଲା 6-7 ବର୍ଷ ତଳେ, ଏବେ ସିଏ କେମିତି ଦେଖିବାକୁ କଣ ମାନେ ସିଏ ମତେ ଦେଖିପାରୁଛନ୍ତି ବଟ୍ ମୁଁ ତାଙ୍କୁ କେବେ ମାନେ ଆଉ ଦେଖିନି। ତ ତା ଭିତରେ ଆମେ ମାନେ କଥା ହେଇଛୁ ଯେତିକି ଯାହା ଆଣ୍ଡ କଥାବାର୍ତ୍ତାରୁ ମତେ ଭଲ ଲାଗିଲା ନାଇଁ ଝିଅଟା ଭଲ ଝିଅଟା ଆଣ୍ଡ ମୋର ମେଣ୍ଟାଲିଟି ସହିତ ମ୍ୟାଚ୍ ହେଲା। ତ ତେଣୁ ଅଭିୟସ୍ଲି ମେଣ୍ଟାଲିଟି ମ୍ୟାଚ୍ କଲା ମାନେ ଆର୍ଟିଷ୍ଟ ମାନଙ୍କୁ ସବୁବେଳେ ହଉଛି ମେଣ୍ଟାଲି ଶାନ୍ତି ଦରକାର। ଆଚ୍ଛା, ଆପଣ ତ ତାଙ୍କୁ ଦେଖିନଥିଲେ, ଫୋନରେ କଥା ହେଲେ, ତାପରେ ହଉ ହଉ ଯାହା ହେଲା ସେଇଟା ତ ସମସ୍ତେ ଜାଣିଲେ। ଯଦି ତାଙ୍କୁ ଦେଖିଲା ପରେ ଆପଣଙ୍କର ମନ ପସନ୍ଦର ଝିଅ ସେ ହେଇନଥାନ୍ତେ, ତାହେଲେ ବି କଣ ଆପଣ ତାଙ୍କୁ ଆପଣଙ୍କର ଜୀବନ ସାଥୀ ବନେଇଥାନ୍ତେ? ମେବି ମୁଁ କହିବି ଯେ କାରଣ ଆମେମାନେ କଥାବାର୍ତ୍ତାରୁ ଏତେ ମାନେ କୋ ରିଲେଟେଡ ହେଇଯାଇଥିଲୁ, ହାର୍ଟଲି କନେକ୍ସନ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ହଁ ମାନେ ତ କିନ୍ତୁ ଗୋଟେ କଥା ଆମେମାନେ କଥା ହଉଥିଲୁ ଯେ ଦେଖ ମାନେ କିଛି ବାଧ୍ୟତା ନାହିଁ, କାରଣ କେହି କାହାକୁ ଆମେ ହଉଛି ଆଇ ଲଭ୍ ୟୁ କହିନଥିଲୁ ଆଣ୍ଡ କିଛି ମାନେ ଲଭ୍ର କୌଣସି ଆମେ ଯୋଉ ପ୍ରପୋଜ କରନ୍ତି ସେମିତି ଆମେ କେହି କାହାକୁ କରିନଥିଲୁ। ଆଣ୍ଡ ବେସିକାଲି ଆମର କଥା ଥିଲା ଯେ ଆମେ ଦି ଜଣ ଯେବେ ଦେଖା ହବା ସେବେ ହଉଛି ଆମେ ଡିସାଇଡ୍ କରିବା ଯେ ଆମେ ଦି ଜଣ ଆଗକୁ ବଢିବା।